କଣ କରୁଛୁ ମାମା? ଆରେ, କିଛି ନାହିଁ। ମୋ ମୁଣ୍ଡଟା କେମିତି ଗୋଟେ ଲାଗୁଛି ଯେ ସେଇ ଯୋଉ ଟିକେ ବସି ପଡିଥିଲି। କିଛି ରନ୍ଧା ବଢା ବି ଏଯାଏଁ କିଛି ବି କରିନି। ମୁଁ କଣ ରାନ୍ଧିଦେବି? बहुत ही ତୁ ରାନ୍ଧିବୁ? ବାପା ତ ନାହାନ୍ତି, ବାହାରକୁ ଯାଇଛନ୍ତି। କହୁଥିଲେ ବାହାରେ ଖାଇକି ଆସିବେ ବୋଲି। ତୋର ଆଉ ମୋର ଯାହା ରାନ୍ଧିବାର ଅଛି, କଣ ରାନ୍ଧି ପାରିବୁ ତୁ? ମୁଁ ଆଳୁ ଭଜା ବନେଇଦେବି। ଆଳୁ ଭଜା କେମିତି ବନେଇବୁ ଦେଖିବା, କହିଲୁ ଆଳୁ ଭଜା। ଫାଷ୍ଟ ମୁଁ କଡେଇ ବସେଇବି। କଡେଇ ବସେଇ ସାରିଲା ପରେ ତା ଦେହରେ ତେଲ କଡେଇ ବସେଇବି। ଆଗ ଗ୍ୟାସ ଟା ଅନ୍ କରିବ, ତାପରେ କଡେଇ ବସେଇବ। ଗ୍ୟାସ୍ ଲଗେଇକି ତାପରେ କଡେଇ ବସେଇବି। ତାପରେ ତେଲ ପକେଇବି, ଫୁଟଣ ପକେଇବି। ରହ, କଡେଇଟା ଗରମ ହବ, ତାପରେ ତେଲ ପଡିବ। କି ଭଜା ଭାଜିବ କେ ଜାଣି? ଏ ପିଲା କହିଲାଣି ଡାଇରେକ୍ଟ କଡେଇ ବସେଇଦେବି, ତା ଦେହରେ ତେଲ ପକେଇଦେବି, ତା ଦେହରେ ଫୁଟଣ ପକେଇଦେବି। ହଁ, କଡେଇ ଗରମ ହବ, ତାପରେ ତେଲ ଗରମ ହବ, ତାପରେ ଫୁଟଣ ପଡିବ। ତାପରେ ମୁଁ ଆଳୁ ପକେଇବି। ହଁ, ଆଳୁ ପକେଇବି। ଆଳୁଟା ଆଣିବ, ଧୋଇବ, ସରୁ ସରୁ କରିକି କାଟିବ, ତାପରେ ସିନା କଡେଇରେ ପକେଇବ। କି ଭଜା ତୁ ଭାଜିବୁ କହିଲୁ? ସେମିତି ହିଁ କରିବି। ହଁ, ଆଳୁ ତାପରେ? ଧୋଇକି କାଟିକି ତାପରେ ପକେଇବି, ତାପରେ ଭାଜିବି। ଆଳୁ ଭଜା। ହେଇଗଲା ଆଳୁ ଭଜା। ଘୋଡେଇବା ନାହିଁ, ସିଝେଇବା ନାହିଁ, ଲୁଣ ନାହିଁ, ହଳଦୀ ନାହିଁ, କି ଭଜା ତୁ ଭାଜିବୁ? ଏ ଭଜା ଭଜା ମୁଁ ଖାଇବିନି, ଯା। ଓହୋ ମାମା, ତୁ ପୁରା ମାଷ୍ଟର ସବୁବେଳେ ପୁରା ଷ୍ଟେପ ବାଇ ଷ୍ଟେପ ପଚାରୁଛୁ ମତେ। अबे ମୁଁ ଅନଲାଇନ ରୁ ଅର୍ଡର କରିଦଉଛି, ମୁଁ ଆଉ ବନେଇ ପାରିବିନି। ତୁ ତ ମୋ ଦେହ ହାତ ଭାଜି ସାରିଲୁଣି ମାରି ମାରି, ମୁଁ ଆଳୁ ଭଜା कैसे କଣ? कैसे लोग रहते हैं यार यहाँ पर। क्या बोला तूने? साला, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।